ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୟା ହଠାତ୍ କରି ଆସି କହିବ, "ଜ୍ୟୋତି, ତୁ ଅଂଶକୁ ବାହା ହେବାକୁ କହିକି କିଛି ଠିକ୍ କରିନୁ ଆଉ ଜୀବନକୁ ବହୁତ କଷ୍ଟ ହୋଇଛି। ତୁ ଜୀବନ ସହିତ କାହିଁକି ଏମିତି କଲୁ? ଆଉ ଯଦି ତୁ ଅଂଶକୁ ମନା କରିଦେଇଥାନ୍ତୁ, ଯାହା ହେଲେ ବି ମୋର ଗୋଟେ ପୁଅକୁ ତ କଷ୍ଟ ହୋଇଥାନ୍ତା।" ସେଇ ଟାଇମ୍ରେ ସନ୍ଧ୍ୟା ବାହାରିକି କହିବ, "ଜୀବନ ହେଉଛି ମୋ ପୁଅ, କେବେ ବି ସେ ଆଉ କାହାର ହେଇପାରିବନି।" ଜୟା କହିବ କି ତମର ଏଇ ଜିଦ୍ ଯୋଗୁଁ ଆଜି ଏତେ ସବୁ ଅସୁବିଧା ହେଉଛି। ତମେ ଦୁଇ ଜଣ ଯାକଙ୍କ ପାଇଁ ଆଜି ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲାଗୁଛନ୍ତି। ସେମାନେ ଦୁହେଁ ଦୁଇ ଜଣଙ୍କୁ ମାଡ଼ଗୋଳି ମାରପିଟ ହେଉଛନ୍ତି। ସନ୍ଧ୍ୟା କହିବ, "ଆଚ୍ଛା, ଏମିତି ତାହେଲେ?" ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗୁଥିବା ବେଳେ ଜ୍ୟୋତି କହିବ ଯେ ଜୟା ଆଣ୍ଟି, ଆପଣ ଟିକେ ଚୁପ୍ ରୁହନ୍ତୁ, ଆଉ ଶାଶୁ ମା, ତମେ ବି ଟିକେ ଚୁପ୍ କରିଯାଅ। ସନ୍ଧ୍ୟା କହିବ ଯେ ଆରେ, ତୁ ମୋତେ କ'ଣ କହୁଛୁ? ଏଇ ତାଙ୍କୁ କହୁନା, ସେ ସ୍ତ୍ରୀ ଲୋକକୁ। ହଠାତ୍ କରି ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିବା ଭିତରେ ଜୟା କହିବ ଯେ ତମେ ଦୁଇ ଜଣ ଯାକ ଚୁପ୍ କର। ହେଲେ ତମେ ଏମିତି କରିବା ସତ୍ତ୍ୱେ ସମସ୍ତେ ଏମିତି ହେଉଛନ୍ତି, ଅଂଶ ଆଉ ଜୀବନ ମାଡ଼ଗୋଳି ଲାଗୁଛନ୍ତି। ସନ୍ଧ୍ୟା କହିବ କି ଆଚ୍ଛା, ତୁମେ ତାହେଲେ କ'ଣ କରିବ? ଆଉ ବହୁତ କହୁଛ, ଚୁପ୍ ରୁହ ନହେଲେ। ନା, ଜୟା କହିବ କି ଯେ ତମର ଆଉ ସେ ଅଧିକାର ନାହିଁ ଯେ ତମର ଔକାତ ଭିତରେ ରୁହ। ହଠାତ୍ କରି ସନ୍ଧ୍ୟା ତାକୁ ହାତ ଉଠେଇବ।